ଆଜି ଆମେ 5 ଜଣ ସାଙ୍ଗ ଭୋଜି କରିବାକୁ ଗାଁ ପାଖ ନଦୀବନ୍ଧକୁ ଯାଉଥିଲୁ। ଆମ ଆଖି ସାମ୍ନାରେ ଜଣେ ଲୋକର ଆକ୍ସିଡେଣ୍ଟ ହେଇଗଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିକଳ ହେଇ ଡାକ ବି ଛାଡ଼ୁଥିଲା ଦୁର୍ଦ୍ଦଶାରେ ପଡ଼ିଥିବା ଅଜଣା ଲୋକଟା। ଆମେ କିନ୍ତୁ ଭୋଜି ଡେରି ହେଇଯିବ ବୋଲି ଭାବି ସେ ଜାଗାରୁ ନ ଦେଖିଲା ଭଳି ପଳେଇଲୁ। ଭୋଜି ସାରି ଘରକୁ ଫେରି ଶୋଇବା ସମୟରେ ମୋର ମନେ ପଡ଼ୁଥିଲା, ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାର ପ୍ରଥମ ଦିନ ଆମେ ସେଇ 5 ଜଣ ସାଙ୍ଗ ଏକାଠି ସ୍କୁଲ ଯାଉଥିଲୁ। ଆମ ଆଖି ସାମ୍ନାରେ ଜଣେ ଲୋକର ଆକ୍ସିଡେଣ୍ଟ ହେଇଗଲା। ଲୋକଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିକଳ ହୋଇ ଡାକ ଛାଡ଼ୁଥିଲା। ସବୁ ଲୋକ ଦେଖିବି ନ ଦେଖିଲା ପରି ପଳେଇ ଯାଉଥିଲେ, କିନ୍ତୁ ଆମେ 5 ଜଣ ସାଙ୍ଗ ଅଜଣା ଲୋକଟିକୁ ହସ୍ପିଟାଲ ନେଇଥିଲୁ ଏବଂ ଲୋକଟି ସୁସ୍ଥ ହୋଇ ଆମମାନଙ୍କୁ ଆଶୀର୍ବାଦ କରିଥିଲେ। ମନେ ମନେ ଭାବୁଥିଲି, ଛୋଟବେଳେ ଆମ ସମସ୍ତଙ୍କ ଭିତରେ ନିଃସ୍ୱାର୍ଥପର ମନୋଭାବ ଭରି ରହିଥାଏ। ସମୟକ୍ରମେ ଆମେ ଯେତେବେଳେ ବଡ଼ ହଉ, ନିଃସ୍ୱାର୍ଥପରରୁ କେତେବେଳେ ନିଃ କଟିଯାଏ, ରହିଯାଏ କେବଳ ସ୍ୱାର୍ଥପର।